ଆମ ଗାଁ କାନୁଆ ଆମ ଗାଁ କାନୁଆ ସାଧୁଆକୁ ଆସି କହିଲା ହାପି ନିୟର। ଆମ ଗାଁ କାନୁଆ ସାଧୁଆକୁ ଆସି କହିଲା ହାପି ନିୟର। ନୂଆ ବରଷର ଚାଲୁନୁ ମାରିବା କଂସା ମାଂସ ସହ ବିୟର। ସାଧୁଆ କହିଲା କାନୁଆ ଭାଇରେ ସାଧୁଆ କହିଲା କାନୁଆ ଭାଇରେ ଇଚ୍ଛା ଥିଲେ କିସ ହୋଇବ। ସୋମବାରଠାରେ ଖାଇଲେ ଆଇଁଷ ଘରଣୀକି ଆଉ ଛାଡ଼ିବ। କହିଛି ଚେତେଇ ଭେଦେଇ ମତେ ସମେ ପଡ଼େ ନୂଆ ବରଷ। କହିଛି ଚେତେଇ ଭେଦେଇ ମତେ ସମେ ପଡ଼େ ନୂଆ ବରଷ। ଯେମିତି ସେଦିନ ମଦକୁ ନ ପିଅ ପାଟିରେ ନ ଦିଅ ଆଇଁଷ। ଏକଥା ଶୁଣିକି କାନୁଆ ହସିଲା କହିଲା ମାଇପ ଡରରେ ଏତେ କାପୁରୁଷ ହୋଇଲୁ ଆଜି ତୁ ଧିକ ଜୀବନ ତୋରରେ।